ସିମିଳିପାଳ ଜାତୀୟ ଉଦ୍ୟାନ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ ଏକ ଜାତୀୟ ଉଦ୍ୟାନ। ଏଠାରେ ମହାବଳ ବାଘ, ହରିଣ ଓ ଅନ୍ୟାନ୍ୟ ଜାତିର ଜୀବଜନ୍ତୁ ବାସ କରନ୍ତି। ସିମିଳିପାଳ ନାମ ସିମୁଳିର ଘନ ଜଙ୍ଗଲରେ ଅବସ୍ଥିତିରୁ ଆସିଛି। ଏହି ଅଭୟାରଣ୍ୟର ଆୟତନ 845 ବର୍ଗ କିଲୋମିଟର। ଏହା ମଧ୍ୟରେ ଜୋରନ୍ଦା ଓ ବରେହିପାଣି ଜଳପ୍ରପାତ ରହିଛି। ସିମିଳିପାଳରେ 99 ମହାବଳ ବାଘ, 432 ବଣୁଆ ହାତୀ ଅଛନ୍ତି। ଏହାଛଡ଼ା ସିମିଳିପାଳରେ ଗୟଳ, ଚୌସିଙ୍ଗା ହରିଣ ଆଉ ମଧ୍ୟ ଏକ ଆର୍କିଡାରିୟମ ଅଛି। ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ ଓଡ଼ିଆ ଜ୍ଞାନକୁ। ଆମକୁ ସମର୍ଥନ କରିବା ପାଇଁ ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ପ୍ରାକୃତିକ ସୌନ୍ଦର୍ଯ୍ୟ ପରିପୂର୍ଣ୍ଣ ସିମିଳିପାଳ ଅଭୟାରଣ୍ୟ ରାଜ୍ୟ ତଥା ଦେଶର ସର୍ବବୃହତ ବିଶ୍ୱମଣ୍ଡଳୀୟ ଜଙ୍ଗଲ। ସମୁଦ୍ର ପତନଠାରୁ 1165 ମିଟର ଉଚ୍ଚରେ ଅବସ୍ଥିତ ମେଘାସନି ପର୍ବତ ଏହାର ଉଚ୍ଚତମ ଶୃଙ୍ଗ। ଏହି ପର୍ବତମାଳାର ସଂକୀର୍ଣ୍ଣ ଉପତ୍ୟକା ମଧ୍ୟ ଦେଇ ବୁଢ଼ାବଳଙ୍ଗ, ଗଙ୍ଗାହାର, ସୋନ, ଦେଓ, ସଞ୍ଜ, ଖଇରି ଓ ହଣ୍ଡନ ଇତ୍ୟାଦି ନଦୀ ପ୍ରବାହିତ। ଏହିଠାରେ ରାସ୍ତା ଜାତୀୟ ଉଦ୍ଭିଦର ପ୍ରଭାବ ଅଧିକ। ଓଡ଼ିଶାରେ ମିଳୁଥିବା 128 ପ୍ରକାର ଅର୍କିଡ୍ ମଧ୍ୟରୁ କେବଳ ସିମିଳିପାଳରେ 98 ପ୍ରକାର ମିଳିଥାଏ। ଏହି ଜାଗାରେ 2 ସ୍ୱତନ୍ତ୍ର ଧରଣର ଅର୍କିଡ୍ ମିଳିଥାଏ, ଯାହା ପୃଥିବୀର ଅନ୍ୟ କୌଣସିଠାରେ ମିଳେ ନାହିଁ। ସେହିପରି ଗୁଡ଼ିଏରା ଥାଇଲାଣ୍ଡ ପ୍ରଜାତି ଭାରତ ମଧ୍ୟରେ କେବଳ ସିମିଳିପାଳରେ ମିଳିଥାଏ। ସିମିଳିପାଳ ଅଭୟାରଣ୍ୟରେ 1015 ଜାତିର ଉଦ୍ଭିଦ, 149 ଜାତିର ପ୍ରାଣୀ, 46 ପ୍ରକାର ସ୍ତନ୍ୟପାୟୀ ପ୍ରାଣୀ, 62 ପ୍ରକାର ପକ୍ଷୀ, 29 ପ୍ରକାର ସରୀସୃପ ଓ 12 ପ୍ରକାର ଉଭୟଚର ଦେଖାଯାଆନ୍ତି। ଏଠାରେ ଥିବା ଜୀବମାନଙ୍କ ମଧ୍ୟରେ ବାଘ, କଲରାପତ୍ରିଆ ବାଘ, ଜଙ୍ଗଲ ବିରାଡ଼ି, ବଳିଆ କୁକୁର ଓ ଗଧିଆ ଇତ୍ୟାଦି ମାଂସାଶୀ ଜୀବ, ହାତୀ, ଗୟଳ, ଶମ୍ବର, କୁଟୁରା, ହରିଣ, ଗୁରାଣ୍ଡି ଇତ୍ୟାଦି ତୃଣଭୋଜୀ ଜୀବ ଓ ବାରହା, ବଜ୍ରକାପ୍ତା, ଝିଙ୍କ, କଇଁଛ, ଅଜଗର ଏବଂ ମଗର ଜାତୀୟ କୁମ୍ଭୀର ରହିଛନ୍ତି। ସିମିଳିପାଳକୁ 27 ମଇ 2009 ୟୁନେସ୍କୋ ତରଫରୁ ବିଶ୍ୱ ଐତିହ୍ୟ ମାନ୍ୟତା ପ୍ରଦାନ କରାଯାଇଛି। ଅଭୟାରଣ୍ୟରେ ବଣଭୋଜି, ମଦ୍ୟପାନ ଏବଂ ପ୍ଲାଷ୍ଟିକ୍ ବ୍ୟବହାରକୁ ନିଷେଧ କରାଯାଇଛି। ପର୍ଯ୍ୟଟକମାନେ କେବଳ ନିରାମିଷ ରନ୍ଧା ଖାଦ୍ୟ ନେଇ ଭିତରକୁ ଯାଇପାରିବେ। ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ରହୁଛି, ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ।